ନମସ୍କାର ବନ୍ଧୁଗଣ, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍କୁ। ଆଜି ମୁଁ ଆପଣମାନଙ୍କୁ ପେଟିଏମ୍ରେ କେମିତି ଇନକମ୍ କରାଯାଏ, ତା'ର କିଛିଟା ପ୍ରୋସେସ୍ ଦେଖାଇବି। ଯଦି ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଘଣ୍ଟିକୁ ନିହାତି ଭାବରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ତେବେ ବନ୍ଧୁଗଣ, ଆପଣମାନେ ଟାଇଟଲ୍ଟି ପଢ଼ି ସାରିବେଣି ଯେ କିଭଳି 200ରୁ 500 ଟଙ୍କା ଲେଖାଏଁ ଇନକମ୍ କରାଯିବ ପର୍ ଡେ। ତ ଦେଖନ୍ତୁ, ପେଟିଏମ୍ରେ କେଉଁଭଳି ଭାବରେ ଇନକମ୍ କରାଯିବ ପର୍ ଡେ। ଆପଣଙ୍କ ପାଖରେ ଯଦି 8-10ଟି ନମ୍ବର ଅଛି ପେଟିଏମ୍ର, ତାହେଲେ ନିହାତି ଭାବରେ ପର୍ ଡେ 200, ନିହାତି 200ରୁ 250 ଟଙ୍କା ଇନକମ୍ କରିପାରିବେ। ତ ଦେଖନ୍ତୁ, ଫାଷ୍ଟ ପ୍ରୋସେସ୍ କ'ଣ ମୁଁ ଦେଖାଇ ଦେଉଛି। ପେଟିଏମ୍ରେ ମୁଁ ମୋର ପ୍ରୋସେସ୍ଟି କରୁଛି ମୋ ପେଟିଏମ୍ରେ ଏବଂ ଆପଣ ସେଇ ପ୍ରୋସେସ୍ ଫଲୋ କରି ଆପଣଙ୍କ ପେଟିଏମ୍ରେ ହିଁ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଫାଷ୍ଟ ମୁଁ ପାସବୁକ୍ ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖିପାରୁଥିବେ, ମୋର ୱାଲେଟ୍ ବାଲାନ୍ସ 20 ଟଙ୍କାଟେ ଅଛି, ଯେଉଁ 20 ଟଙ୍କାରେ କି ମୁଁ ଆପଣଙ୍କୁ ଦେଖେଇବି 20 ଟଙ୍କାରେ 20 ଟଙ୍କାର ବେନିଫିଟ୍। ତେଣୁ ଆପଣମାନେ ଯଦି 10ଟା ନମ୍ବର ଥିବ, 10 ଗୁଣେ 20, ତେଣୁ 200 ଟଙ୍କାର ଆପଣ ବେନିଫିଟ୍ ପାଇପାରିବେ। ଦେଖିପାରନ୍ତୁ, ଫାଷ୍ଟ ଆପଣ ମୋବାଇଲ୍ ପ୍ରିପେଡ଼୍ ରିଚାର୍ଜରୁ କ୍ଲିକ୍ କରନ୍ତୁ। ମୋବାଇଲ୍ ପ୍ରିପେଡ଼୍ ରିଚାର୍ଜ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ କ୍ଲିକ୍ କରୁଛି ମୋବାଇଲ୍ ପ୍ରିପେଡ଼୍ ରିଚାର୍ଜ ଉପରେ। ମୋବାଇଲ୍ ପ୍ରିପେଡ଼୍ ରିଚାର୍ଜ ଉପରେ କ୍ଲିକ୍ କରିକି ଆପଣ ଯେଉଁ ମୋବାଇଲ୍ ରିଚାର୍ଜ କରିବା ପାଇଁ ଚାହୁଁଛନ୍ତି, ସେଇ ମୋବାଇଲ୍ ନମ୍ବରଟି ଏଠାରେ ଦିଅନ୍ତୁ ଏବଂ ଦେଇସାରିଲା ପରେ ମୋବାଇଲ୍ ଅପରେଟର୍ ମାନେ ଆପଣ ଆଇଡ଼ିଆ କି ଏୟାରଟେଲ୍ କି ବିଏସ୍ଏନ୍ଏଲ୍, ଯେଉଁ ନମ୍ବର ତା'ର ଅପରେଟର୍ ଚୁଜ୍ କରିବେ। ଅପରେଟର୍ ଚୁଜ୍ କରିସାରିଲା ପରେ ଆପଣ କେଉଁ ଷ୍ଟେଟ୍ର, ଓଡ଼ିଶାର, ବିହାରର, ଯେଉଁ ଓଡ଼ିଶାର ଯାଇଥିଲେ ଓଡ଼ିଶା ହିଁ କ୍ଲିକ୍ କରିବେ। ତାର ଆମାଉଣ୍ଟଟା ଆପଣ 20 ଟଙ୍କା ଦେବେ। 20 ଟାଇପ୍ କରିସାରିଲା ପରେ ପ୍ରୋସିଡ଼୍ ଟୁ ରିଚାର୍ଜ ଉପରେ କ୍ଲିକ୍ କରନ୍ତୁ। ପ୍ରୋସିଡ଼୍ ଟୁ ରିଚାର୍ଜ ଉପରେ କ୍ଲିକ୍ କଲା ପରେ ନ୍ୟୁ ପପ୍ ଗୋଟେ ଆସିବ ବା ୱିଣ୍ଡୋ, ଯେଉଁ ୱିଣ୍ଡୋରେ ଆପଣଙ୍କ ନମ୍ବରଟି ଥିବ। ତା ତଳେ have a promo code। Have a promo code ଉପରେ କ୍ଲିକ୍ କଲା ପରେ ଆପଣ କ'ଣ ପ୍ରୋମୋ କୋଡ଼୍ ଦେବେ, ତାହା ମୁଁ ଦେଖନ୍ତୁ, ମୁଁ କରିଦେଉଛି। ଆପଣ ପ୍ରୋମୋ କୋଡ଼୍ରେ ଦେବେ ମନ୍ଥଲି 20। ମନ୍ଥଲି 20 ଲେଖି ସାରିଲା ପରେ ଆପଣଙ୍କୁ ଆପ୍ଲାଏ ବଟନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପ୍ଲାଏ ବଟନ୍ କ୍ଲିକ୍ କଲା ପରେ ଯାହାଫଳରେ ଆପଣଙ୍କୁ ଆଉ ଗୋଟେ ୱିଣ୍ଡୋ ଆସିବ, ଯେଉଁ ୱିଣ୍ଡୋରେ ମୁଁ ଆପଣଙ୍କୁ, ଦେଖନ୍ତୁ, ମୁଁ ଆପ୍ଲାଏ କରିଦେଉଛି। ଆଉ ଗୋଟେ ୱିଣ୍ଡୋ ଆସିଛି ଭାରି, ଦେଖିପାରିଲେ? ଏଠି ଲେଖା ହେଇଛି ମନ୍ଥଲି 20, ଗୋଟେ ଗ୍ରୀନ୍ କଲର୍ ବକ୍ସ ଭିତରେ ଲେଖା ହେଇଛି, ସରି, ୟେଲୋ କଲର୍ ଭିତରେ ଲେଖା ହେଇଛି ଏବଂ ତା ତଳେ କିଛି ଟର୍ମ ଆଣ୍ଡ କଣ୍ଡିସନ୍ ଅଛି। 24 ଘଣ୍ଟା ଭିତରେ ଆପଣ କ୍ୟାସବ୍ୟାକ୍ ରିସିଭ୍ କରିପାରିବେ। ଦେଖନ୍ତୁ, ପ୍ରୋସିଡ଼୍ ଟୁ 20 ଲେଖା ହେଇଛି ପେ, ସେଇ ପ୍ରୋସିଡ଼୍ ଟୁ ପେ 20 ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖିପାରିବେ, ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ମୋତେ ନୂଆ ଗୋଟେ ପେଜ୍ ଓପନ୍ ହେବ। ନୂଆ ପେଜ୍ରେ କ'ଣ ଅଛି ଦେଖନ୍ତୁ। ତାପରେ ଆସିବ ଆମର ହେଉଛି ପେମେଣ୍ଟ କେମିତି କମ୍ପ୍ଲିଟ୍ କରିବା। ଯଦି ୱାଲେଟ୍ ବାଲାନ୍ସ ଅଛି, ୱାଲେଟ୍ ବାଲାନ୍ସ କରିବ, ଭୀମ୍ ୟୁପିଆଇରେ କରିବ ଏବଂ ଡେବିଟ୍ କାର୍ଡ଼ରେ କରିପାରିବା। ତ ମୋର ୱାଲେଟ୍ ବାଲାନ୍ସ ଅଛି, ମୁଁ ୱାଲେଟ୍ ବାଲାନ୍ସରେ ହିଁ କରିଦେଉଛି। ୱାଲେଟ୍ ବାଲାନ୍ସ ଦେଖୁପାରୁଥିବେ, ମୋର 20 ଟଙ୍କା ଥିଲା, ମୁଁ 20 ଟଙ୍କା ରିଚାର୍ଜ କରିଦେଲି। ମୋର ଜିରୋ ବାଲାନ୍ସ ଏବେ ହେଇଯାଇଛି ଏବଂ ଇମିଡ଼ିଏଟଲି ୟାର କ୍ୟାସବ୍ୟାକ୍ ମିଳିବ। କେମିତି ମିଳିବ? ଯଦି ଆପଣ ମର୍ଣ୍ଣିଂରୁ 10ଟା ଏଏମ୍ ଭିତରେ କରୁଛନ୍ତି, ବୁଝିପାରିଲେ? 10ଟା ଏଏମ୍ ଭିତରେ ଯଦି କରୁଛନ୍ତି, ତାହେଲେ ଆପଣଙ୍କୁ ଇମିଡ଼ିଏଟଲି କ୍ୟାସବ୍ୟାକ୍ ମିଳିବ। ଯଦି ଇଭିନିଂରେ କରୁଛନ୍ତି, ନାଇଟ୍ରେ କରୁଛନ୍ତି, ତାହେଲେ କ୍ୟାସବ୍ୟାକ୍ ସେମିତି ଇମିଡ଼ିଏଟଲି ଆସିବ ନାହିଁ। ତେଣୁ ଯେତେବେଳେ ରିଚାର୍ଜ କରିବେ, ମର୍ଣ୍ଣିଂରେ ହିଁ କରିବେ। ମୁଁ ଏଇଟା ଦେଖନ୍ତୁ, ମୋ ଟାଇମ୍ 9:51, ମୁଁ ରିଚାର୍ଜ କରିଛି ଏବଂ ମୋ ରିଚାର୍ଜର ପାସବୁକ୍ ଦେଖନ୍ତୁ, ମୋର ଜିରୋ ହୋଇଯାଇଛି ଏବଂ କ୍ୟାସବ୍ୟାକ୍ଟା ମୋତେ ମିଳିଲାନି ଇମିଡ଼ିଏଟଲି। ମୁଁ ଟିକେ ଲେଟ୍ କରିଦେଇଛି ରିଚାର୍ଜ କରିବାର। ତ ଦେଖିପାରୁଥିବେ, ମୋର ତଥାପି 2 ମିନିଟ୍ ଭିତରେ ହିଁ କ୍ୟାସବ୍ୟାକ୍ ରିସିଭ୍ ହେଇଯିବ। ଦେଖିପାରୁଥିବେ, ମୁଁ ତୁମକୁ ଦେଖାଇ ଦେଉଛି, ମେସେଜ୍ ଆସିନି। ମୁଁ ଏଇଟା ଆଉ ଗୋଟେ ନମ୍ବରରେ କରିଥିଲି। ଦେଖନ୍ତୁ, ବର୍ତ୍ତମାନ ମୋ ନମ୍ବର ଦେଖିପାରୁଥିବେ। ବର୍ତ୍ତମାନ ପାସବୁକ୍ ଓପନ୍ କରୁଛି। ଦେଖନ୍ତୁ, 20 ଟଙ୍କା କ୍ୟାସବ୍ୟାକ୍ ମିଳିଯାଇଛି ମୋତେ। 9:57 ମିଳିଲା। ମୁଁ 9:50ରେ ରିଚାର୍ଜ କରିଥିଲି। 9:57 ମାନେ 3 ମିନିଟ୍ ଭିତରେ ମୋତେ 20 ଟଙ୍କା କ୍ୟାସବ୍ୟାକ୍ ମିଳିଗଲା। ମୁଁ ଲେଖୁଛି ଯେ 24 ଘଣ୍ଟା ଭିତରେ ମିଳିବ। ଦେଖିଲେ, କିଭଳି ଭାବରେ ସକ୍ସେସଫୁଲି ମୋତେ କ୍ୟାସବ୍ୟାକ୍ ମିଳିଯାଇଛି। ଯଦି ଆପଣମାନେ ଚାହୁଁଛନ୍ତି ଏଇଭଳି କ୍ୟାସବ୍ୟାକ୍ ପାଇବା ପାଇଁ, ତ ଆପଣମାନେ ହିଁ ଏହି ପ୍ରୋସେସ୍ରେ ରିଚାର୍ଜ କରନ୍ତୁ ଆଉ ବେନିଫିଟ୍ଟାକୁ ଆପଣମାନେ ପାଆନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।